ବାଲେଶ୍ୱର ଜିଲ୍ଲା ସୋରରେ ଅପମିଶ୍ରିତ ଛତୁଆ ବଣ୍ଟନ ଅଭିଯୋଗ। ଉଚିତ ମାନର ପୁଷ୍ଟିକର ଖାଦ୍ୟ, ଛତୁଆ, ବେସନ, ଅଣ୍ଡା ଆଦି ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ବଣ୍ଟନ ଦାୟିତ୍ୱ ନେଇଥିବା ସଂସ୍ଥା ଅପମିଶ୍ରିତ ଓ କମ୍ ପରିମାଣରେ ଖାଦ୍ୟ ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି। ଛତୁଆ ପ୍ରସ୍ତୁତ କରୁଥିବା ବାବା ବ୍ରହ୍ମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ ନାଁ ଏମିତି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଛତୁଆ ଖାଲି ଗୁଡ଼ି ବାଲି ତୁଷ ଆଉ ଯେ ଦେଖିଲାକୁ ଛତୁଆରୁ ତିନି ଭାଗ ବାହାରି ହେଉଛି, ଭାଗ୍ୟ ମାତ୍ର ରହୁଛି। ଓଜନ କମ୍ ବେଶୀ ଓଜନ 2 କିଲୋ 50 ମାତ୍ର, 250 ଲେଖୁଛି, 250 ଲେଖୁଛି, 2 କିଲୋ 250, 2 କିଲୋ 250ରୁ 2 କିଲୋ 50, 200 ଗ୍ରାମ କମ୍। ବେସନ ହେଉଛି ତାମାନେ 33 ଗ୍ରାମ କମ୍। ହେଇଛି ବୋଲିକି ଅସୁବିଧା ଯେ ଏଇନଙ୍କ ସରକାର ଆସୁଛି ଗୁଣ୍ଡ ଛତୁଆ ଯେଉଁ କୋଟି କୋଟି ପିଲା ପାଇଁ ସେ ଜିନିଷ ଭଲ ନୁହଁ। ଓଜନର କମ୍ ରହୁଛି, ତୁଷ ରହିଛି, ତା ଭିତରେ ବାଲି ଗୁଡ଼ିଆ ବି ମିଳୁଛି। ଛୁଆ ଖାଇକି ଆଦ୍ୟର ଦେହ ଭଲ କରିବେ ନା ଖରାପ କରିବେ? ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି ତଣ କ'ଣ ପିଲାକୁ ମାରିବା ପାଇଁ ନା ବଞ୍ଚିବା ପାଇଁ? ଆମେ ଚାହୁଁଛୁ ଭଲ ଜିନିଷ ମିଳୁ, ଯଦି ନ ଦେବ ସରକାର ଟୋଟାଲି ମନା କରିଦେବୁ। ଅଭିଯୋଗ ଆସିବା ପରେ ଆକ୍ସନ ମୋଡ଼କୁ ଆସିଛି ଜିଲ୍ଲା ଓ ମହିଳା ଶିଶୁ ବିକାଶ ବିଭାଗ। ବାଲେଶ୍ୱରରେ ପ୍ରୋଗ୍ରାମ ଅଫିସର ସୋର CDPO ଘଟଣାର ତଦନ୍ତ କରିଛନ୍ତି। ତେବେ ହିତାଧିକାରୀଙ୍କୁ ଦିଆଯାଉଥିବା ଛତୁଆ ପ୍ୟାକେଟରେ ଓଜନ 2 କିଲୋ 200 ଗ୍ରାମ ରହିବା ପରିବର୍ତ୍ତେ 2 କିଲୋ 50 ଗ୍ରାମ ଅଛି। ଏହାସହ ବେସନ 250 ଗ୍ରାମ ବଦଳରେ 218 ଗ୍ରାମ ଦିଆଯାଉଛି। କେବଳ ଓଜନ ନୁହେଁ, ବରଂ ଛତୁଆ ନିମ୍ନମାନର ସହିତ ଅପମିଶ୍ରଣ ଚିତ୍ର ସାମ୍ନାକୁ ଆସିଛି। ଅଫିସକୁ ଆପଣଙ୍କ ଗ୍ରୁପ ଦିନଥର ଚାରିଥର ଗଲା ଦ୍ୱାରା ମୋର ସେଠି ପ୍ରୋସିଡିଂ ଲେଖା ଡେରି ହେଇଗଲା, ଯାହାଦ୍ୱାରା କି ସେଣ୍ଟର ଯିବା ଏଠି ଆସିବା ବି ଡେରି ହେଇଗଲା। ଏଠି ଡେରି ହେଲା ବେଳକୁ ମେମ୍ବର ମାନେ ତାଙ୍କର ଘରକୁ ପଳେଇଲେନି, ମୁଁ କହିପାରିବିନି। ଆପଣ ବି ଦେଖିଲେ, ମୁଁ ବି ଦେଖିଲି। କେତେ ଯେଉଁ 150 ଗ୍ରାମ ଭିତରେ ମୁଁ ସେଟା ମୋର ଲେଖିକି କଲେକ୍ଟରଙ୍କୁ ଦେବି। ଆପଣ ଯେଉଁ ଓଜନ କଲେ ସେଥିରେ କମ୍ ଅଛି ନା ବେଶୀ? ହଁ, ଓଜନ ଆପଣ ବି ଦେଖିଲେ, ମୁଁ ବି ଦେଖିଲି, କମ୍ କିଛି କମ୍ ଅଛି। ରାଜ୍ୟ ସରକାର କୋମଳମତି ଶିଶୁ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ପୂର୍ବ ବିଜେଡି ସରକାରରେ ଥିବା କିଛି ଅଧିକାରୀ ଏବଂ ଯୋଗାଣକାରୀ ସଂସ୍ଥା ଏବେ ବି ଦୁର୍ନୀତିରେ ଉବୁଟୁବୁ। ତେବେ କେବେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।